ତାହେଲେ ଅବତଳ ଦର୍ପଣର ବ୍ୟବହାର ଆଜି ପଢ଼ିବା। ପରବର୍ତ୍ତୀ ଭିଡ଼ିଓରେ ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ଅବତଳ ଦର୍ପଣର ଯେଉଁ ଗଠନ କହିଥିଲି, ପ୍ରତିବିମ୍ବ ଗଠନ, ଆଜି ଆମେ ଅବତଳ ଦର୍ପଣ ବ୍ୟବହାର ପଢ଼ିବା। ବ୍ୟବହାର ଦେଖ, ଟର୍ଚ୍ଚ ସନ୍ଧାନୀ ଆଲୋକ ଓ ଯାନ ଗୁଡ଼ିକର ଶୀର୍ଷ ଆଲୋକରୁ ଶକ୍ତିଶାଳୀ ସମାନ୍ତର ଆଲୋକ ଗୁଚ୍ଛ ପାଇବା ପାଇଁ ଅବତଳ ଦର୍ପଣକୁ ବ୍ୟବହାର କରାଯାଏ। ତାହେଲେ କ'ଣ କହିଲା, ଟର୍ଚ୍ଚ ସନ୍ଧାନୀ ଆଲୋକ, ଯେଉଁ ପୋଲିସ ମାନେ ତ ଜାଣିଥିବ ଯେଉଁ ସର୍ଚ୍ଚ କରନ୍ତି, ସେ ଆଲୋକ ଗୁଡ଼ାକ ସବୁ ହେଉଛି ଆମର ଅବତଳ ଦର୍ପଣ। ଆଉ ଯାନ ଗୁଡ଼ିକ ଶୀର୍ଷ ଆଲୋକ, ଯାନରେ ବଡ଼ ହେଡ଼ଲାଇଟ୍ ଯେଉଁ ଲାଗିଥାଏ, ଏସବୁ ଅବତଳ ଦର୍ପଣ ଲାଗିଥାଏ, କାରଣ ପ୍ରତିବିମ୍ବଟା ବହୁତ ଦୂରକୁ ପକାଏ। ଦୁଇରେ ହେଲା, ଦାଢ଼ି କାଟିଲା ବେଳେ ମୁହଁର ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣକୁ ବ୍ୟବହାର କରାଯାଏ। ତାହେଲେ ଦାଢ଼ି କାଟିଲା ବେଳେ ମୁହଁର ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ତାହେଲେ ଦାଢ଼ି କାଟିଲା ବେଳେ ମୁହଁର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ଏହାକୁ ବ୍ୟବହାର କରାଯାଏ। ତାହେଲେ ଏ ଅବତଳ ଦର୍ପଣ ଜାଣିଛ, ବସ୍ତୁ ତୁଳନାରେ ପ୍ରତିବିମ୍ବ ବହୁତ ବଡ଼ କରେ, ତେଣୁ ଆମର ଦାଢ଼ି କାଟିଲା ବେଳେ ମୁହଁର ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣକୁ ବ୍ୟବହାର କରାଯାଏ। ତାପରେ ପ୍ରତିବିମ୍ବ ହେଉଛି, ଦନ୍ତ ଚିକିତ୍ସକ ମାନେ ରୋଗୀର ଦାନ୍ତର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ଏହାକୁ ବ୍ୟବହାର କରନ୍ତି। ଦନ୍ତ ଚିକିତ୍ସକ ମାନେ ଯେତେବେଳେ ମୁହଁ ଭିତରୁ ତମ ପ୍ରତିବିମ୍ବ ଦେଖନ୍ତି, ସେ ଦର୍ପଣଟା ହେଉଛି ଅବତଳ ଦର୍ପଣ। ଏହାଦ୍ୱାରା ତମ ପ୍ରତିବିମ୍ବଟା, ଦାନ୍ତର ପ୍ରତିବିମ୍ବ, କେଉଁ ଜାଗାରେ ତମର କିଛି ଅଳିଆ ଆବର୍ଜନା ଲାଗିଯାଇଛି କି କେଉଁ ଜାଗାରେ ଦାନ୍ତର ନଷ୍ଟ ହେଇଯାଇଛି, ତାକୁ ଦେଖିବା ପାଇଁ ଦନ୍ତ ଚିକିତ୍ସକ ମାନେ କ'ଣ କରନ୍ତି, ଅବତଳ ଦର୍ପଣକୁ ବ୍ୟବହାର କରନ୍ତି। କେମିତି, ଯେଉଁ ସୌର ଚୁଲା ଅଛି, ସୌର ଚୁଲାର ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ, ମାନେ ତମେ ଦେଖିଥିବ ସବୁ ଜବ କାଚ ଯେଉଁ ପକେଇଲା ପରେ ଗୋଟେ ଜାଗାରେ ଆଲୋକ କେନ୍ଦ୍ରୀଭୂତ ହେଲା ପରେ ସେ କାଚଟି ଜଳିଯାଏ, ସେଇଭଳି ଅବତଳ ଦର୍ପଣକୁ ବ୍ୟବହାର କରି ସୌର ଚୁଲାରେ କ'ଣ କରାଯାଏ, ତାପକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଇଏ ଗଲା ଅବତଳ ଦର୍ପଣର ବ୍ୟବହାର। ଏବେ ଆମେ ଉତ୍ତଳ ଦର୍ପଣ ଦେଖିବା। ଦେଖ, ଉତ୍ତଳ ଦର୍ପଣର ପ୍ରତିବିମ୍ବ ଗଠନ ଚିତ୍ରଟିକୁ ସ୍ପଷ୍ଟ ଭାବରେ ଲକ୍ଷ୍ୟ କଲେ ଜାଣିପାରିବ ଯେ ବସ୍ତୁଟି ଆମର କେଉଁଠି ଅଛି, ବସ୍ତୁଟି ଅନନ୍ତ ଦୂରତାରେ ଅଛି, କେଉଁଠି ଅଛି, ଅନନ୍ତ ଦୂରତାରେ। ତାହେଲେ ବସ୍ତୁର ପ୍ରତିବିମ୍ବ କେଉଁଠି ଗଠିତ ହେଇଛି, ଫୋକସ୍ ଠାରେ। ଏ ଯେଉଁ ପ୍ରତିବିମ୍ବଟେ ଯାଇଛି ଏଠି, ଦେଖ ଆଲୋକରଶ୍ମିତି ଗଲା, ଏଠି କେନ୍ଦ୍ରୀଭୂତ ହେଲା, ଫୋକସ୍ ହେଲା, ଏପଟ ସେଠି ରିପୋର୍ଟ ଗଲା, କେନ୍ଦ୍ର ଫୋକସ୍ ହେଲା, ଏଇଠି ପ୍ରତିବିମ୍ବ ସୃଷ୍ଟି ହେଲା। ଏବଂ ଯେ ପ୍ରତିବିମ୍ବ ସୃଷ୍ଟି ହେଲା, ବସ୍ତୁ ଏଠି ରହିଲା, ବସ୍ ପ୍ରତିବିମ୍ବ ଏଠି ସୃଷ୍ଟି ହେଲା, ବସ୍ତୁର ଦର୍ପଣର ପଛପଟ ସୃଷ୍ଟି ହେଲା, ଏବଂ ପ୍ରତିବିମ୍ବଟା ବସ୍ତୁ ଠାରୁ ବହୁତ ଛୋଟ ସୃଷ୍ଟି ହେଲା, ତାହେଲେ ପ୍ରତିବିମ୍ବଟି କ୍ଷୁଦ୍ର ବିନ୍ଦୁ ସମ ହେଲା। ଏବଂ ପ୍ରତିବିମ୍ବର ପ୍ରକୃତି ହେଲା କ'ଣ, ଆଭାସୀ ଓ ସଳକ। ତାହେଲେ ଆମେ ଲେଖିବା, ବସ୍ତୁଟି ଅନନ୍ତ ଦୂରତାରେ, ବସ୍ତୁଟି ଅନନ୍ତ ଦୂରତାରେ ଅବସ୍ଥିତ ହେଲା, ବସ୍ତୁର ପ୍ରତିବିମ୍ବ ପ୍ରତିବିମ୍ବ ଫୋକସ୍ ଠାରେ ସୃଷ୍ଟି ହୋଇଛି, କେଉଁଠି ସୃଷ୍ଟି ହେଇଛି, ବସ୍ତୁ ପ୍ରତିବିମ୍ବ ଫୋକସ୍ ଠାରେ ସୃଷ୍ଟି ହୋଇଛି, ବସ୍ତୁର ଆକାର ତୁଳନାରେ ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବ କ୍ଷୁଦ୍ର ଓ ପ୍ରତିବିମ୍ବର ପ୍ରକୃତି ଆମର ଆଭାସୀ। ଉତ୍ତଳ ଦର୍ପଣ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ ସେଟା ଆଭାସୀ, ଆଭାସୀ ଓ ସଳଖ। ଏବେ ଦ୍ୱିତୀୟ ଚିତ୍ରକୁ ଯିବା।
ଦେଖ ଏଠି ଯୋଉ ପ୍ରତିବିମ୍ବ ପୋଲ ଏବଂ ଅନନ୍ତ ଦୂରତା ମଧ୍ୟରେ ଅବସ୍ଥିତ ବସ୍ତୁଟି ପୋଲ ଓ ଅନନ୍ତ ଦୂରତାରେ ଅବସ୍ଥିତ ତାପରେ ପ୍ରତିବିମ୍ବର ପ୍ରତିବିମ୍ବ କୋଉଠି ସୃଷ୍ଟି ହେଇଛି ଫୋକସ ଠାରେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା ପୋଲ ଆଉ ବକ୍ରତା କେନ୍ଦ୍ର ପୋଲ ଏବଂ ବକ୍ରତା କେନ୍ଦ୍ର ମଧ୍ୟରେ ଅବସ୍ଥିତ ପ୍ରତିବିମ୍ବ ପୋଲ ଓ ପିଓସି ମଧ୍ୟରେ ଅବସ୍ଥିତ ପିଓସି ମଧ୍ୟରେ ଅବସ୍ଥିତ ଏବଂ ପ୍ରତିବିମ୍ବଟି କ୍ଷୁଦ୍ର ଓ ବିନ୍ଦୁ ସମ ପରି ହେଲା ବିନ୍ଦୁ ସମ ପରି ପ୍ରତିବିମ୍ବର ପ୍ରକୃତି ସେଇ ଆଭାସୀ ଓ ସରଳ କାରଣ ଅବତଳ ଉତ୍ତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ ସେ ଆଭାସୀ ପ୍ରତିବିମ୍ବ ତାପରେ ଦେଖ ଉତ୍ତଳ ଦର୍ପଣର ବ୍ୟବହାର ତାହେଲେ ଯାନ ଗୁଡ଼ିକରେ ଉତ୍ତଳ ଦର୍ପଣ ସାଧାରଣତଃ ପଛପଟେ ଦେଖିବା ପାଇଁ ବ୍ୟବହାର କରାଯାଏ ତମେ ଦେଖିଯିବ ଯେଉଁ ଗାଡ଼ି ଗୁଡ଼ିକର ସମ୍ମୁଖରେ ଡାହାଣ ପଟକୁ ଦୁଇଟି ଉତ୍ତଳ ଦର୍ପଣ ଲାଗିଥାଏ ଗାଡ଼ି ଗୁଡ଼ିକ ଯେଉଁ ଦେଖିଛ ପଛପଟୁ ଆସିବା ପାଇଁ ଦୁଇଟା ଦର୍ପଣ ଥାଏ ଗାଡ଼ି ଗୁଡ଼ିକ ସାମ୍ନା ପଟ ଗୋଟିଏ କଡ଼କୁ ଏଇଟା ଲାଗିଥାଏ ଯାହାଦ୍ୱାରା ପଛରୁ ଆସୁଥିବା ଗାଡ଼ିକୁ ଚାଳକ ସହଜରେ ଦେଖିପାରେ ଏହି ଦର୍ପଣରେ ବସ୍ତୁ ଗୁଡ଼ିକ ସର୍ବଦା ସଳଖ ପ୍ରତିବିମ୍ବ ଦେଖିବେ ପ୍ରତି ବସ୍ତୁର ସଳଖ ପ୍ରତିବିମ୍ବ ଦେଖିବେ ଏବଂ ସମତଳ ଦର୍ପଣ ଅପେକ୍ଷା ଉତ୍ତର ଦର୍ପଣକୁ ଅଧିକ କ୍ଷେତ୍ରରେ ଅଗ୍ରାଧିକାର ଏଇଥିପାଇଁ ଦିଆଯାଏ କାରଣ ଏହାଦ୍ୱାରା ପ୍ରତିବିମ୍ବ ଅଧିକ କ୍ଷେତ୍ରର ପ୍ରତିବିମ୍ବ ଦେଖିବା ପାଇଁ ସକ୍ଷମ ହୋଇଥାଏ ତାହେଲେ ଏହି ଭିଡ଼ିଓରେ ଏତିକି ରହିଲା ପରବର୍ତ୍ତୀ ଭିଡ଼ିଓରେ ଆମର ଉତ୍ତଳ ଦର୍ପଣ ବ୍ୟବହାର ସରିଗଲା ଏବେ ଆମେ ତା ପରବର୍ତ୍ତୀ ଭିଡ଼ିଓରେ ଯେଉଁ ସଙ୍କେତ ପଥା ଅଛି ଦର୍ପଣର ସେ ସଙ୍କେତ ପଥା ପଢ଼ିବା ଏବଂ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ସେୟାର କରିବ ଜୟ ଜଗନ୍ନାଥ।